ଏବେ ଆମେ ବସଷ୍ଟାଣ୍ଡରୁ ବାହାରିଲୁ ଗାଡ଼ି ଧୋଇବା ପାଇଁ। ଆଜି ଗାଡ଼ି ବସଷ୍ଟାଣ୍ଡରେ ଜାଗା ମିଳିଲାନି ତ ତେଣୁକରି ଆମେ ଯାଉଛୁ ବାହାରିକି। ହେ ଏବେ ଚାଲିଲୁ ଆମେ ଏବେ ନ୍ୟୁ ବସଷ୍ଟାଣ୍ଡରୁ ବାହାରିଲୁ ବାହାରିକି ଯାଉଛୁ ଆମେ ହଳଦିଆ ପଦର ଯିବୁ। ହଳଦିଆ ପଦର ସେଇଠୁ ଗାଡ଼ି ସର୍ଭିସିଂ ହେବ ପୁରା ବହୁତ ବଢ଼ିଆ ଭାବରେ। ଆଉ ସେଇଠି ଲଗେଇକି ଆମେ ରୋଡ଼ ସାଇଡ଼ରେ କୌଣସି ଜାଗାରେ ଗୋଟେ ପାର୍କିଂ ଦେଖିକି ସେଇଠି ଶୋଇବୁ। ପୁଣି ସନ୍ଧ୍ୟାରେ ରିଟର୍ଣ୍ଣ କରିବୁ ଆମର ନ୍ୟୁ ବସଷ୍ଟାଣ୍ଡକୁ। ନ୍ୟୁ ବସଷ୍ଟାଣ୍ଡରୁ ପୁଣି ଗାଡ଼ି ବଢ଼ିବା ପାଇଁ ଆଜି ତ ଏବେ ଆମେ ହେଇଗଲୁ 1:30। ଏବେ ଟ୍ରାଫିକ୍ ଅଟକେ ଥିଲା ତ କିଛି ସମୟ ପାଇଁ ରହିଯାଇଥିଲୁ। ପୁଣି ବାହାରିଲୁ ଟ୍ରାଫିକ୍ ଛାଡ଼ିଦେଲାଣି। ଟାଇମ୍ ତ ପ୍ରାୟ ହେଇଗଲାଣି 9ଟା। ତେଣୁକରି ଟ୍ରାଫିକ୍ ଅଲରେଡ଼ି ଆଲର୍ଟ ହେଇଗଲେଣି ସବୁ ଛକରେ। ଯେକୌଣସି ଟାଉନ୍ର ଭିଡ଼ ଭିତରେ ଗାଡ଼ି ଚଲାଇବାଟା ମୁସ୍କିଲ ହେଇଯାଉଛି। କାହିଁକିନା ବାଇକ୍ ଅଟୋ କାର୍ ସବୁ ଛୋଟ ଛୋଟ ଗାଡ଼ି ଯିଏ ଯୁଆଡ଼େ ଗଳିକି ପଳେଇଲା ବେଳକୁ ଆମେ ସବୁ ଜାଗାରେ ବ୍ରେକ୍ ମାରି ମାରି ଗଲା ବେଳକୁ 5 କିଲୋମିଟରଟା ବି ଆମକୁ ଲାଗିଯାଉଛି ମିନିମମ୍ 2 ଘଣ୍ଟା। ତେଣୁକରି ଧୀରେ ଧୀରେ ଯିବୁ। ଏବେ ପୁରା ଭ୍ୟୁ ଦେଖେଇବା ନୂଆ ବସଷ୍ଟାଣ୍ଡରୁ ପୁରା ଭ୍ୟୁ ଆପଣଙ୍କୁ ଦେଖେଇବି ହଳଦିଆ ପଦର ପର୍ଯ୍ୟନ୍ତ କେଉଁ ଛକ ଦେଇକି ଯାଉଛି ସେଇଟା ଆପଣମାନେ ନିଜେ ଜାଣିପାରିବେ। ଆମ ବଡ଼ ଗାଡ଼ି ଅଲଗା ରାସ୍ତା ବି ଅଛି ବାଇପାସ୍ ଥିବ ସେପଟେ ଆମ ଗାଡ଼ି ଯାଇପାରିବନି। କାହିଁ ଛୋଟ ଗଳି ହେଇଥିବ ଛୋଟ ରାସ୍ତା ଉପରେ ୱେୟାର ବାଜୁଥିବ ଛୋଟ ଗଳି ତ ସେ ରାସ୍ତାରେ ଆମ ଗାଡ଼ି ଯାଇପାରିବନି। ତେଣୁ ଏଇଟା ଆମେ ମେନ୍ ରୋଡ଼ରେ ଯାଉଛୁ। ତଥାପି ରୋଡ଼ରେ ବହୁତ ଗହଳି ଅଟୋବାଲା ରିକ୍ସା ଟଲି ସବୁ କିଛି ଗହଳି ତାକୁ ଟିକେ ଦେଖି ଚାହିଁକି ଯିବାକୁ ପଡ଼ୁଛି। ଏବେ ଏଇଟା ଆମର ପୁରୁଣା ବସଷ୍ଟାଣ୍ଡର ଫ୍ରଣ୍ଟ ପୁରୁଣା ବସଷ୍ଟାଣ୍ଡ ରେଲୱେ ଷ୍ଟେସନ୍ ଏଇଠି ସବୁ କନେକ୍ଟ ଅଛି। ଏଇଠି ଆପଣମାନେ ଓହ୍ଲେଇଲେ ଅଟୋ ମିଳିଯିବ ଆପଣଙ୍କୁ ରେଲୱେ ଷ୍ଟେସନ୍ ପାଇଁ। ଆଉ ଏଇଠୁ ରାଇଟ୍ରୁ ପୁରୁଣା ବସଷ୍ଟାଣ୍ଡ ଅଛି। ଆମେ ଏଇଠୁ ସିଧା ଯିବା। ସିଧା ଗଲା ପରେ ଆଗରେ SBI ଷ୍ଟେଟ୍ ବ୍ୟାଙ୍କ ଏଇଟା ଷ୍ଟେଟ୍ ବ୍ୟାଙ୍କ ଛକ ବୋଲି କୁହାଯାଏ ବ୍ରହ୍ମପୁର। ଆରେ ବାବା ବନ୍ଧୁ ଯେତେବେଳେ ବି ଗାଡ଼ି ଚଲାଇଲା ବେଳେ ମିରର ଦେଖିବେ ସବୁ କିଛି ଆଲର୍ଟ ରହିବେ ଗାଡ଼ି ଚଲାଇବେ। କାହିଁକି ଆମର ଏମର୍ଜେନ୍ସି ଗାଡ଼ିକୁ ସବୁବେଳେ ସାଇଡ଼୍ ଦେବା। ଯାହା ବି ହବ ଏମର୍ଜେନ୍ସି ଗାଡ଼ିକୁ ସବୁବେଳେ ଆଗେ ଯିବାକୁ ଦେବା ତାପରେ ନିଜେ ଯିବେ। ଏମର୍ଜେନ୍ସି ଗାଡ଼ି ହେଲା ଆମର ଆମ୍ବୁଲାନ୍ସ ହଉ କି ଫାୟାର ଗାଡ଼ି ହଉ। ଆରେ ଏଇଟା ଗୋଟେ ଲୋକାଲ୍ ଗାଡ଼ି ଆମ ଆଗରେ ପଡ଼ିଯାଇଛି। ଲୋକାଲ୍ ଗାଡ଼ି ପଛରେ ଯାଉଛୁ। ଆଉ ରାସ୍ତା ବି ବହୁତ ଗହଳି ଅଛି। ସିଙ୍ଗିଲ୍ ରୋଡ଼ ୱାନ୍ ୱେ ରୋଡ଼। ୱାନ୍ ୱେ ହେଲେ ବି ତା ଛୋଟ ଗାଡ଼ି ସାମ୍ନାରୁ ପଳେଇ ଆସୁଛି। ଧୀରେ ଯିବାକୁ ପଡ଼ୁଛି। କେବଳ ଆମର ବସ୍ ଆଉ ବଡ଼ ଗାଡ଼ି ପାଇଁ କେବଳ ଏଇଟା ୱାନ୍ ୱେ। ଆଉ ଛୋଟ ବାଇକ୍ ଅଟୋ କାର୍ ୟାଙ୍କ ପାଇଁ ଏଇଟା ଟୋଟାଲ୍ ୱାନ୍ ୱେ ନାହିଁ। ଇଏ ପୁରା ଅନଲିମିଟେଡ଼ ଯିବା ଆସିବା କରିପାରିବେ ଦିନଭର। ସେଟା ଏଠିକାର ବୋଧେ ସେଟା ରୁଲ୍ ରେଗୁଲେସନ୍ ବୋଧେ ସେଇଟା। ଆଉ ତ ସେ ଜିନିଷଟା ଆମକୁ ହଇରାଣ ହେବାକୁ ପଡ଼ୁଛି। ଆମେ ୱାନ୍ ୱେ ରୋଡ଼ ବୋଲି ଏପଟେ ଆସିଲା ବେଳକୁ ଜାମ୍ରେ ଫସୁଛୁ। ଆମେ ସେ ଅଟୋ ପାଇଁ ସେଇ ପାଇଁ ସବୁ କିଛି ସବୁବେଳେ ଫସିବାକୁ ପଡ଼ୁଛି। କାହିଁକିନା ଦେଖ ଏଇ ସାଇକେଲ ଲେଫ୍ଟ ସାଇଡ଼୍ ଅଛି ଟିକେ ଜୋରରେ ମାନେ ସାଇଡ଼୍ ଦେବାକୁ ନାହିଁ ନିଜେ ଯିବାର ନାହିଁ ଆମକୁ ସାଇଡ଼କୁ ଦେବାର ନାହିଁ। କେଉଁ ହିସାବରେ ଯାଉଛି ସେ। ହଁ ଭାଇନା ଚାଲ ହେ ଚାଲ ଗରମ ହେଲାଣି ବହୁତ। କେତେ ଖରା ବାପରେ ଖରା ତ ପ୍ରବଳ ଖରା। ଚାରିପଟୁ ଡୋର ଗ୍ଲାସ୍ ଖୋଲିକି ଚଲେଇବାର ହେଉଛି କିନ୍ତୁ ଏତେ ଗରମ ହେଉଛି ସମ୍ଭାଳି ହେଉନି। ପ୍ରବଳ ଗରମ। ଏଇଠୁ ମିନିମମ୍ ମେନ୍ ରୋଡ଼କୁ ବାହାରିବା ପର୍ଯ୍ୟନ୍ତ ଆଉ ମେନ୍ ରୋଡ଼କୁ ବାହାରିଲା ପରେ ତାପରେ ଗରମ ଆଉ ହେବ ନାହିଁ ମୋତେ ଯାହା ଲାଗୁଛି। ସେଇଠି ହାୱା ପୁରା ଖୋଲା ହାୱା ମିଳିବ। ଏ ଟାଉନ୍ ଭିତରେ ଟିକେ ଖୋଲା ହାୱା ମିଳିପାରୁନି। ତେଣୁକରି ସେଇଠି ନେଲେ ବି ଆମେ ଟିକେ ଶାନ୍ତିରେ ଶୋଇପାରୁଛୁ।
tank. I'm stuck in limbo, nothing works in my head. I'm moving so slow, shadows lurk all around. In my sorrow, can't focus, I'm distracted, and I don't know what to do. Each time I try to get past. ଏବେ ଏଇଠୁ ଆମେ ରାଇଟ୍ ନେବୁ, ତେଣୁକରି ଆମେ ରାଇଟ୍ ସାଇଡ଼୍ରେ ଠିଆ ହେଇଛୁ। ଟ୍ରାଫିକ୍ ଛାଡ଼ିଲା, ଛାଡ଼ିନି ବୋଧେ, ନା ଛାଡ଼ିଦେଲାଣି। ଛୋଟ ଗାଡ଼ି ଗୁଡ଼ା ଆଗରେ ଅଛନ୍ତି, ଜାମ୍ କରିଦେଉଛନ୍ତି, ଛାଡ଼ିଦେଲାଣି ଗାଡ଼ି। ଏବେ ଚାଲିଲୁ ଆମେ ରାଇଟ୍ ଟର୍ଣ୍ଣ ନେଲୁ। ଏବେ ଏଇଠୁ ସିଧା ଯାଇକି ପୁଣି ହାଲକା ଲେଫ୍ଟ ରୋଡ଼ ଯାଇଛି। ଚାଲ ଓ ନା, ये पार्किंग କରିବାକୁ ଚାହୁଁଛନ୍ତି ବୋଧେ, ପାର୍କିଂ ମିଳୁନି ଆସି ଜାଗା। ତଥାପି ସେ ନ ପାର୍କିଂ ଜାଗାରେ ଲେଫ୍ଟ ପାର୍କିଂ କରିଦେଲେ। ଆମେ ଏଇଠୁ ଓଭରବ୍ରିଜ୍ ଉପରେ ଦେଇକି ଯିବା। ଓଭରବ୍ରିଜ୍ ଉପରେ এইটু পুଣି ଆମେ ରାଇଟ୍ ଟର୍ଣ୍ଣ ନେବା। ରାଇଟ୍ ଟର୍ଣ୍ଣ ନେଇକି ପୁଣି ଜଷ୍ଟ 20 ମିଟର ଆଗରୁ ପୁଣି ଲେଫ୍ଟ ନେବା। ଗାଡ଼ି ଆଉ ଏ ଟର୍ଣ୍ଣିଂ ଗୁଡ଼ା ସିଟି ଭିତରେ ଗାଡ଼ି ଚଲେଇଲା ବେଳେ ପୁରା ମଜା ଆସିଯାଉଛି ୟାର। ଟ୍ରାକ୍ଟର ଆଗରେ, ଟ୍ରାକ୍ଟର ସାଇଡ଼୍ରେ ଟାଟା ସୁମୋ। ଏବେ ପୁଣି ଲେଫ୍ଟ ନେବା। ଜଷ୍ଟ ଟିକେ କଞ୍ଜେଷ୍ଟେଡ୍ ଏରିଆ ଅଛି ତ, ଧୀରେ ଧୀରେ କଟିଂ କରିବାକୁ ପଡ଼ୁଛି ଗାଡ଼ି। ଏଇଠୁ ସିଧା ଆଗକୁ ଆଉ କିଛି ସମୟ ପରେ ଆମେ ବାହାରି ପଡ଼ିବା ମେନ୍ ହାଇୱେ NH ଚେନ୍ନାଇ ଆଣ୍ଡ କାଲକାଟାର ସରି ଚେନ୍ନାଇ କାଲକାଟା ହାଇୱେ, ଯେଉଁଟା ଆମର ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ। ଏଇଟା ଆମର 16 ନମ୍ବର ଜାତୀୟ ରାଜପଥ। टाउन यार तो मेन प्रॉपर टाउन आमर मार्केट भितर को ब्रह्मपुर जाई हेनी। मुझे बाइक थे भितर पूरा मस्त लगुला। ये राइट टर्न धीरे धीरे बहुत कंजेस्टेड एरिया अच्छी बड़ गाड़ी रोड तक ठीक नुह। यहाँ केवल कार फार रोडटा बहुत कंजेस्टेड अच्छी। यहाँ आमर चेन्नई हाईवे देखा चेन्नई कलकाता न्यासनाल हाईवेटा देखा। ये आम राइट नब राइट गला ये जस्ट 3 किलोमीटर पर आम हलदिया पदर पड़ो 2 किलोमीटर हलदिया पदर बस स्टाण नुआ बस स्टाण जो नुआ बस स्टाण को तो आपण मानक देखे पारे देखे भी केवे। आम नुआ बस स्टाण जस्ट लेफ्ट साइड गाड़ी से सर्विसिंग सेंटर अच्छे से सर्विस कलापर गाड़ी एटा रोड वर्क चली ब्लॉक हो गला रास्ता रोड वर्क चलती 1 वे कर दीजिए टोटाल पूरा लाइन रे जीवा। You just always been a tighter rush that I've been laid back, yeah. I don't wanna skip steps, you know that. So if you're with it, then say yeah. I just need a little bit of patience. You need me, I know that you've been waiting. Down my number
twice. Promise I'll pick up the line. I see you worried, don't gotta ask why. You like it, I know that you like it. You like it, yeah, you like it. I know that you like it, you like it. You said that you were down just yesterday, hoping you'll stick around and wait for me. I see you wanna come up, but don't switch up on me. Yeah, I know that you, I know that you, I know that you, I know that you. You said that you were down, hoping you'll stick around, hoping you'll be around for me. You said that you were down, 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 down. Yeah, you just always been the type to rush things. You just always been the type that can't wait. You just always been the type that can't wait for me. It's been a mess and I'm trying to dial back. Can you stick through it with me or not? And it might take a minute, but we'll get it. The type of love that you कैमरामैन आमर टे नुआ तो तेणुक लाज लाद होती लाज लाद कर निजर सेफ्टी नौ देखते आउ ये हूँ मो सान भाई जड़े हे सरोज आउ गाँव रू आसते बुलिया गाड़ी में एवं बुलाबुली कर आज पड़े तेणुक लास्ट गोटे ये नौ कैप्च कर मो वीडियो भी देखुवा समस्त बंधु मान वीडियो भल लगी लाइक करूँ और आपण मैंने निज निज सांग मान सेयार करूँ। आउ गोटे कथा कही रखुच्छी मो चैनल को नुआ आसते चैनल को सब्सक्राइब करूँ कही रखुच्छी। नमस्कार पुणी देखा आगामी नुआ वीडियो रही टाटा बाय बाय समस्ते भले था जय जगन्नाथ।